नमो भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशु अनंताय जय शिशु अनंत राजा राम जय सत्य सनातन कल की राम जय शिशु अनंत राजा राम जय सत्य सनातन कल की राम जय शिशु अनंत राजा राम जय सत्य सनातन कलकी राम जय शिशु अनंत राजा राम जय सत्य सनातन कलकी राम जय शिशु अनंत राजा राम जय सत्य सनातन कलकी राम जय शिशु शिशु अनंत राजा राम जय सत्य सनातन कल्की राम जय शिशु अनंत राजा राम जय सत्य सनातन कल्की राम जय शिशु अनंत राजा राम जय सत्य सनातन कल्की राम जय शिशु अनंत राजा राम जय सत्य सनातन कल्की राम परमाराध्य परम प्रेममय गुरुदेव विश्वप्रेमी वलयंकर अभय चरणारविंदर इष्टदेव भगवान क्षीराब दिशाई शिशुनंदर चरणारविंदर अगणित साधु संत सज्जन ज्ञानी गुणी मान चरणारविंदर पुत्र सेवक गोपाल दास आपण मानक प्रणाम नवेदन करुच्ची आम अर्गस न्यूज मध्यम प्रतिदिन सका छटिकार भाव भागवत श्रवण करुच्चे ये सुजोग आम को मिली यह हूँ सब बड़ कथा हरिंकर कथा हरिंकर गुणगान करिबार जो अनुभव रही जो आनंद रही से आनंद ये संसार रे आमको केही दे पारिबे ना चित्त में तो गुरु माने कहंती ना जे तुम्हें सब बेले भगवत प्रेम रे भगवत प्रीति रे रुह काई कहूची ये कलिजुगरे मध्य भगवान को उपलब्धि करिबार भक्त माने एबे भी अछंती किछि दिन पूर्वे मु जगन्नाथंकर दर्शन करिबाकु जाइथिली महाप्रभु जगन्नाथंकर दर्शन बहुत सुंदर भावरे दर्शन करिली एबे भी आखि मु जीव मात्र के से तांकर शिव विग्रह से कमनीय कांति रूप मु आखि आगे नाची उठुछि जगन्नाथ बलभद्र सुभद्रा सुदर्शन बर्शन बहुत सुंदर है सेपटे बुलिक आसिकी सरस्वती मंदिर को गली टे से जीवा बेले जो बेले पहुँची गली से मैं दुड़ी पाद दे कहला आपण ये पाद दीटा रखि था मुझे कही हटात मत पाद दीटा दे आपद दीटा रखे ओह ठीक अच्छे भल कईठू टे बुलिक आसिकी दक्षिण द्वार जीवा बाटर आपण देखिए जोटी भगवान सियाली लटा टी रही सुंदर परिवेश टिके फूल फुल गच लगा जाइए ठाकुर जिते बड़े ठाकुर बेस हुए से सब फूल जाए जस्ट टिके कर को गला बेले मुझे देख ली गोटे माँ टे फूल गुंथुंती माँ टे जो फूल गुंथुंती मोर मन कहीं कौन है कहली टे भाई चला बस गोटे बस आम बहुत ज्ञानी गुणी आम बहुत बड़ बड़ लोक पाखे बसवाक चेष्टा करू
ଆମର ବାସ୍ତବରେ ମଣିଷରେ ହେଉଛି ସ୍ୱଭାବ। କିନ୍ତୁ ଏ ସେବକ ଗୋଟିଏ କଥାକୁ ଭଲ ଲାଗେ, ଟିକେ ବୃଦ୍ଧ ମାଆମାନଙ୍କ ପାଖରେ, ବୃଦ୍ଧ ବାପାମାନଙ୍କ ପାଖରେ, ତାଙ୍କ ପାଖରେ ବସିବାକୁ ମୋତେ ଭଲ ଲାଗେ। କାରଣ ଜୀବନ କ'ଣ ସେମାନେ ଜାଣିଛନ୍ତି, ଜୀବନର ପ୍ରତିଟି ପାହାଚକୁ ସେମାନେ ଚଢ଼ି ଚଢ଼ି ଯାଇଛନ୍ତି। ତାଙ୍କ ପାଖରେ ପହଞ୍ଚିଗଲା ବେଳେ ସେ ସେଠୁ ଫୁଲ ଗୁନ୍ଥୁଥାନ୍ତି, କହିଲେ ବାପା କେଉଁଠୁ ଆସିଲ କି? ଆମେ ସେଠୁ କହିଲୁ ନା ଆମେ ମା ଆସୁଛୁ, ଏଇଠି ଆସୁଛୁ କହିଲୁ। ସେ ବି ଖୁସି ହେଲେ, ଫୁଲ ଗୁନ୍ଥୁଥାନ୍ତି। ମୁଁ ପଚାରିଲି, ମୁଁ କହିଲି ମା ଗୋଟେ କଥା ପଚାରିବି, କହିଲେ କ'ଣ କହୁନା? ନା ଆପଣ ଏଇଠି କେତେ ବର୍ଷ ହେଲା ଏମିତି ଆସୁଛନ୍ତି? କହିଲେ ମୁଁ ପିଲାଟି ବେଳୁ ଆସୁଛି। ଜଗନ୍ନାଥଙ୍କୁ ଆପଣ କେମିତି ଉପଲବ୍ଧି କରିଛନ୍ତି? କହିଲେ ମୋ ବାପା ଜଣେ ଥିଲେ ବଡ଼ ପୁଲିସ ଅଫିସର ଥିଲେ, ମୋତେ ବି ଗୋଟେ ପୁଲିସ ଚାକିରି ଦେଇଥିଲେ। ଠାକୁରଙ୍କର ଟିକେ ସେବା କରିବି ବୋଲି ମୁଁ ସେ ପୁଲିସ ଚାକିରିକି ଛାଡ଼ିଦେଲି। ପୁଲିସ ଚାକିରି ଛାଡ଼ିବା ବେଳେ ମୋ ଘର ଲୋକ, ମୋ ପରିବାର ଲୋକ ମୋତେ ଗ୍ରହଣ ଆଉ କି କଲେନି। କିନ୍ତୁ ମୋର ଏତିକି କୃପା ମୋତେ ସେ ଜଗନ୍ନାଥ, ମୁଁ ଏତିକି ବିଶ୍ୱାସ କରିଛି ପ୍ରଭୁ, ମୋତେ ତୁ କେତେବେଳେ ଖାଇବାର କେତେ ଅଭାବ କରିବୁନି ମୁଁ ପ୍ରଭୁ ଜାଣିଛି। ମୁଁ ତୋର ସେବା ଟିକେ କରୁଥାଏ, ଦେଖୁଛ ମୁଁ ଯେଉଁ ଫୁଲଟି ଗୁନ୍ଥୁଛି, ଇଏ ଠାକୁରଙ୍କର ନାକ ଚଣା ହେବ, ଜଗନ୍ନାଥଙ୍କର ନାକ ଚଣା, ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଟିକେ ଫୁଲଟିଏ ମୁଁ ଟିକେ ଗୁନ୍ଥେ ଟିକେ ପ୍ରତିଦିନ। ତାଙ୍କ କଥାରେ ନା ଥିଲା ଅଭିନୟ, ନା ଥିଲା ଛଳନା, ନା ଥିଲା କପଟତା, ଏତେ ଆଦର, ଏତେ ଆଦର ପଣର ଭାବ ଥିଲା ଜଗନ୍ନାଥଙ୍କୁ, ଏତେ ସେ ଭଲ ପାଉଥିଲେ। ମୋତେ ଲାଗୁଥିଲା ଯେମିତି ସେ ସ୍ୱୟଂ ଜଗନ୍ନାଥଙ୍କର ଭେଟ, ଯେମିତି ଜଗନ୍ନାଥ ତାଙ୍କର ତାଙ୍କର ପାଖରେ ତାଙ୍କ ନିଜ ପୁଅ ଭଳି ଯେମିତି ଫୁଲ ଗୁନ୍ଥୁଥାନ୍ତି, ଆରାମସେ ଫୁଲ ଗୁନ୍ଥାନ୍ତି, ଗୁନ୍ଥୁଥାନ୍ତି କହୁଥାନ୍ତି। କହିଲେ ଏ ଫୁଲଟା ନା, ପୁଣି କହୁଥାନ୍ତି ଏ ଫୁଲଟା ପକେଇ ଦେଇଥାନ୍ତି, କହୁଥିଲେ ପକେଇ ଦେବୁ, ନା ନା ଇଏ ଫୁଲଟି କ'ଣ ଫୁଟିଥିଲା କ'ଣ ତାଙ୍କ ଦେହରେ ଲାଗିପାରିବନି? ନା ମୁଁ ଟିକେ ତାକୁ ମାନେ ସାଇଜ୍ କରି ଅଧିକ ସମୟ ଲାଗୁ ପଛେ ମୁଁ ଟିକେ ଗୁନ୍ଥୁଛି ଟିକେ। ମୁଁ ସେଠି ମାଆଙ୍କୁ ପଚାରିଲି, ତାହେଲେ ମା ତାହେଲେ ତମେ ସେଦିନଟା ତାହେଲେ କେତେ ଦିନ ହେଲା ଏମିତି ଆସୁଛ? କାଳ ପାଖାପାଖି ଆପା 30 ବର୍ଷରୁ ଉର୍ଦ୍ଧ ହେଇଗଲାଣି ମୁଁ ଆସୁଛି ଏମିତି, 30 ବର୍ଷରୁ ଉର୍ଦ୍ଧ ହେଇଗଲାଣି ଏମିତି ଆସୁଛି। କିଏ କେତେ କ'ଣ କଥା କହୁଛନ୍ତି? ବାପା ଶୁଣିବୁ ଗୋଟେ କଥା, ମୁଁ କ'ଣ ମା କହୁନୁ? ତାହେଲେ ଦିନକର କଥା, ମୁଁ ତ ଚାକିରି ଛାଡ଼ିଦେଲି, ଘର ଲୋକମାନେ ମଧ୍ୟ ମୋତେ ଆଉ ସମର୍ଥନ କଲେଣି, ଟଙ୍କା ବା କେଉଁଠୁ ଆଣିବି? ମୁଁ ତ ଠାକୁରଙ୍କର ମୋତେ ଫୁଲ ଗୁନ୍ଥୁ ଗୁନ୍ଥୁ ସମୟ ପଳାଉଛି, ମୁଁ ତ ସେଇଠି ଚାକିରି କରିନି ଯେ ମୋତେ ଏଠି ମାନେ ମନ୍ଦିର ପ୍ରଶାସନ ତରଫରୁ ମୋତେ ଟଙ୍କା ମିଳିବ? ମୁଁ ଏଠି ରହିଛି ନା, ମୁଁ ଯିବା ସେଇ ଗୋଟେ ମଠ ଅଛି, ସେ ମଠରୁ ମୁଁ ଟିକେ ରହେ ଏବଂ ଆସେ ଏଠି ଫୁଲମୂଲ ଗୁନ୍ଥିକି ପୁଣି ଯାଏ ଆମ ମଠରେ କି ସେବା କରେ। କହିଲେ ଦିନକର କଥା, ଦେଖ ମୁଁ ଏଇଠୁ ଯାଏ ମହାବୀରଙ୍କ ପାଖକୁ ଯାଏ, ମହାବୀର ପାଖାପାଖି ଯାଏ, ତ ଯିବା ପାଇଁ ଦିନକର କଥା କ'ଣ ହେଇଛି ନା, ମୋ ପାଖରେ କିଛି ଟଙ୍କାଟି ବି ନାହିଁ। ମୁଁ ଭାବିଲି, ମୁଁ କହିଲି ପ୍ରଭୁ ମୋ ପାଖରେ ଟଙ୍କାଟିଏ ନାହିଁ, ମୁଁ କେମିତି କ'ଣ ତୋ ଶରଣରେ ଯିଏ ରହିଛି ସେ କ'ଣ କେତେବେଳେ ଅଭାବ ରହିଛି? ମାନେ ମୁଁ ଆପଣଙ୍କୁ ସେ ଯେମିତି କହୁଛନ୍ତି ମୁଁ ପୁରା ଡିଟୋ ସେମିତି କହୁଛି, ପ୍ରଭୁ ମୁଁ ଆପଣଙ୍କ ଶରଣରେ ଯିଏ ରହେ ସେ କ'ଣ ଅଭାବ ରହେ? ଆଉ ହଉ ପ୍ରଭୁ ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ଆପଣ ଆପଣଙ୍କର ଭକ୍ତର କଥା ବୁଝନ୍ତୁ, ଆଉ ମୁଁ ତ ଆପଣଙ୍କର ଛୋଟିଆ ଝିଅଟିଏ, ମୁଁ ଟିକେ ଏମିତି ସେବା ଟିକେ ସୁଯୋଗ ମିଳୁଥାଉ, ଆଉ ମୁଁ କ'ଣ କହିବି? ତାହେଲେ ମୁଁ ଏପଟେ ଯାଉଛି, ହଠାତ୍ କିନା ଜଣେ ଆସିଲା, ଆସି ମୋ ପାଖରେ ପହଞ୍ଚିଗଲା, କହିଲା ମା ଶୁଣିଲୁ ନେଲୁ 500 ନେଲୁ, 500 ରଖିଥା ତୁ ଖର୍ଚ୍ଚ କରି ଆସୁଛି, ହଠାତ୍ ମାତ୍ର 500 କ'ଣ ଦେଇଦେଲା? ମୁଁ କହିଲି ନା ବାପା ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏବଂ ପଛକୁ ବୁଲେଇକି ଅନିଲା ବେଳକୁ ଏଠି କେହି ନାହାନ୍ତି। ହଠାତ୍ ଏଇ ଜାଗାରେ, ଏ ଫୁଲ ବଗିଚା ଭିତରେ ଲୋକଟି ଆସିଲା, ପୁଣି ହଠାତ୍ 500 ହାତରେ ଦେଇଦେଇଗଲା। ସେ ମାଟିର କଥା ମୁଁ ଶୁଣି ନଥିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ ଦିନକର କଥା, ଏ ଯେ ଫନି ବାତ୍ୟା ବାପା ଆସିନଥିଲା, ଏ ଫନି ବାତ୍ୟାରେ
ତ ଯିଏ ଚାକିରି କରିଛି ତାଙ୍କ ବାଟରେ ସେ ଘରକୁ ପଳେଇଲେ ପବନ ଜୋସର ହଉଥାଏ। ମୁଁ କହିଲୁ କି କଥା, ମୋ ଠାକୁର ଫନି ବାତରେ ସମସ୍ତେ ନିଜ ନିଜ ଘରକୁ ପଳେଇଲେ, ମୋ ଠାକୁର କ'ଣ ଟିକେ ମାଳ ଟିକେ ପିନ୍ଧିବେନି, ତାଙ୍କ ଶ୍ରୀଅଙ୍ଗରେ କ'ଣ ଟିକେ ଫୁଲ ଟିକେ ଲାଗିବନି। ମୁଁ କ'ଣ କଲି ନା, ମୁଁ ଯେମିତି ବର୍ଷା ହଉଥାଏ ବର୍ଷା ହଉଥାଏ ଗୋଟେ ପାଛିଆଟା ଏମିତି ଧରିକି ମୁଁ ଗଲି ତରତର ଗିଆଁ, ଖାଲି ଟଗର ଫୁଲ ଏମିତି ଗଲ ଫୁଲ ମାନେ ମାନେ ମୋର ବହୁତ ବର୍ଷର ଫୁଲ ତୋଳିବାର ଅଭ୍ୟାସ ଅଛି ନା, ମୁଁ ଫୁଲ ସାଙ୍ଗେ ତୋଳିପାରେ। ମୁଁ ତୋଳିଲି, କହିଲା ବାପାରେ ମୁଁ ଫୁଲ ତୋଳୁ ତୋଳୁ ଏଇଠି ଗୋଟେ କୂଅଟେ ଅଛି ଦେଖେଇଲେ, କହିଲେ ପଛପଟରେ ମୁଁ ଦେଖିଲି ଗୋଟେ କୂଅଟେ ଅଛି, ପାଣି କୁଣ୍ଡ ଟାଇପ୍ର ଅଛି, କୂଅ ପାଣି କୁଣ୍ଡ ଟାଇପ୍ର ଅଛି, ମୁଁ ତା ଭିତରେ ପଡ଼ିଗଲି। ବର୍ଷା ସାଇଁ ସାଇଁ ପବନ ସାଇଁ ସାଇଁ ବର୍ଷା ହଉଛି, ମୋ ପାଟି କାହାକୁ ଶୁଭୁ ନଥାଏ, ଏ ଶ୍ରୀମନ୍ଦିର ଭିତରେ ଫନି ଭଳି ବାତ୍ୟାରେ ୟା ଭିତରେ ବା କିଏ ଆସିବ କାହିଁକି। ମୋ ମନ ମନ ଭାବୁଥାଏ ପ୍ରଭୁ ଯେ ତୋ ନା ସ୍ମରଣ କରୁ କରୁ ମୋ ଜୀବନ ଚାଲିଯାଏ କିଛି ନାହିଁ, କିନ୍ତୁ ଠାକୁରଙ୍କ ପାଖରେ ତୋ ପାଇଁ ମୋ ପାଇଁ ତତେ ନିନ୍ଦା ହବ କହିବେ, କହିଲେ ଦେଖ କେମିତି ଇଏ ପଡ଼ିଛି ଏଇଠି, କ'ଣ ଠାକୁର ତାକୁ ବଞ୍ଚେଇ ପାରିଲେନି। କେଜେ କହିଲେ ଏଇ ଯେଉଁ ନନା ଦେଖୁନ, ଏଇ ନନା କୁଆଡ଼େ ଥିଲେ କେଜାଣି, ହଠାତ୍ କି ଆସିଲେ, ସେ ନନାଙ୍କୁ ମଧ୍ୟ ଦେଖେଇଲେ ମୋତେ, ଇଏ ଯାଉଥିଲେ ପୁଣି କ'ଣ ତାଙ୍କ ମନ ହେଲା, ସେ ନନା ବି ସେଇ ସାଙ୍ଗେ ଦେଖାଇକି ମୋତେ କହିଲେ, ମୁଁ ଯାଉଥିଲି ମୋ ମନକୁ କ'ଣ ଆସିଲା, ମୁଁ ଫେରି ଆସିଲି, ମୋତେ କୌଣସି ଶବ୍ଦ ଶୁଭିନି, ମୁଁ କି ବି ସେ ଇଏ ମାନେ ଅଧା ସେ କୂଅଟିର ଅଧା ଢଙ୍କା ଯାଇଛି ଆଉ ଅଧା ଫାଙ୍କା ଅଛି, ମୁଁ ସେଠି ବି ଦେଖିବାର କିଛି ନାହିଁ, କିନ୍ତୁ ମୋ ମନ କ'ଣ ହେଲା ମୁଁ ସେଇଠୁ ଗଲି, ଦେଖିଲା ତାଙ୍କୁ ଦେଖିଲି ଏବଂ ମୁଁ ଉଦ୍ଧାର କଲି। ସେ ମା ଜଣ କହିଲେ ଏ ନନା ମୋତେ ସେଠି ଉଦ୍ଧାର କଲେ, ମୁଁ ଜାଣିପାରିଲି ବାସ୍ତବରେ ସିଏ ଡାକ ଶୁଣନ୍ତି, ସେ କଥା ଶୁଣନ୍ତି, ସେ ଭାବକୁ ଗ୍ରହଣ କରନ୍ତି, ସେ ଗ୍ରହଣ ନ କରୁଥିଲେ, ସିଏ ଯଦି ଭାବକୁ ନ ବୁଝୁଥାନ୍ତେ କିଏ ତାକୁ କାହିଁକି ଭାବ ବି ନ ଦିଆ ଠାକୁର ବୋଲି କୁହନ୍ତା। ପ୍ରିୟ ସଜ, ଏଇସବୁ କଥା ଶୁଣିବା ପରେ ମୋତେ ଲାଗିଲା ଯେ ବାସ୍ତବରେ ମୁଁ ଜଗନ୍ନାଥଙ୍କର ଦର୍ଶନ କରିଥିଲି, ଯେ ଆମେ ଆମ ଜୀବନରେ ଆମେ ଯେଉଁ ଜାଗାକୁ ଯାଉଛେ, ମୋର ଏଇଠି କହିବାର ଉଦ୍ଦେଶ୍ୟ ହେଉଛି, ଏଠି ଆପଣମାନଙ୍କୁ ଏ ସେବକ ନିବେଦନ କରିବାର ଉଦ୍ଦେଶ୍ୟ, ଆମେ ଯେଉଁ ଜାଗାକୁ ଯିବା ଯେଉଁ ତୀର୍ଥସ୍ଥଳକୁ ଯିବା ସେ ଜାଗାରେ ଟିକେ ବସିବା, ସେଠି କିଛି ଅନୁଭୂତି ସଂଗ୍ରହ କରିବା, ଆମେ ବୁଲିଲେ କେତେ ବୁଲିବା। ଆଉ ଗୋଟେ ଜାଗାକୁ ଗଲି, ଏଇଟା କଥାଟା ଆପଣମାନଙ୍କୁ ଏଇଥିପାଇଁ କହୁଛି, ଇଏ ଗୋଟେ ଭାବରେ ଭାଗବତ, ଇଏ ବାସ୍ତବ କଥା। ଗୋଟେ ମନ୍ଦିର ଭିତରକୁ ସମସ୍ତେ ଗଲେ, ମୁଁ କହିଲି ନା ନା ମୁଁ ମନକୁ ଆସିଲା, ମୁଁ କହିଲି ନା ଏ ମନ୍ଦିର ଭିତରକୁ ମୁଁ ଯିବିନି। ସେ ଜାଗାଟା ହେଉଛି ସୁନାର ଗୌରାଙ୍ଗ, ମୁଁ କହିଲି ନା ନା ମୁଁ ସେ ମନ୍ଦିର ଭିତରକୁ ଯିବିନି, ତମେ ଯାଅ। ମୋ ମନକୁ କ'ଣ ଆସିଲା, ମୁଁ ଦେଖୁଛି ଗୋଟେ ଟିୱେଲ ଆଗରେ ମାନେ ଗୋଟେ ଟିୱେଲ ମାରନ୍ତି ଟିୱେଲ ଆଗରେ ଗୋଟେ ଗାଈଟିଏ ସେଇଠି ମାନେ ଠିଆ ହେଇଛି, ମାନେ ଯେମିତି ମୋତେ ଲାଗିଲା ମୋତେ ଉପଲବ୍ଧ ସେ ମୁଁ ଡାକୁ, ଯେମିତି ମୁଁ ଟିୱେଲ ମୋଡ଼ିଲି, ମୁଁ କହିଲି ପାଣି ପିଅ, ସିଏ ପୁରା ବିଶ୍ୱାସ କରନ୍ତୁ ମଣିଷ ଭଳି ସିଏ ପୁରା ପାଣି ଏମିତି କରି ପାଣି ପିଲା, ମୁଁ ଟିୱେଲ ପାଣି ପାଣି ପିଲା, ମୋଡ଼ୁଥାଏ ପାଣି ପିଲା, ମୋଡ଼ୁଥାଏ ପାଣି ପିଲା, ସରିଲା ପରେ ସିଏ ଅନେଇଲା ଚାଲିଗଲା। ଆମେ ଆମ ଦ୍ୱାରା ଯେତେବେଳେ ଆମେ ଭକ୍ତଙ୍କର ଦର୍ଶନ କରୁନା, ଇଏ ଗୁରୁଙ୍କର କୃପା ନହେଲେ ଗୁରୁଜନମାନଙ୍କର ଆଶୀର୍ବାଦ ନହେଲେ ହେଇପାରିବ ନାହିଁ। ସେଥିପାଇଁ ଶାସ୍ତ୍ର କ'ଣ କହିଛି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁରୁ ନାମ ବପୁ ଏକ ଉନକେ ପଦ ବନ୍ଦନ କିଏ ମିଟେ ତ ବିଘ୍ନ ଅନେକ। ଇଙ୍କର ବନ୍ଦନା କରିବା ଦ୍ୱାରା ଅନେକ ବିଘ୍ନ କଟିଯିବ। ଭାଗବତ କ'ଣ କହିଲେ, ମୁଝେ ସଂସାର ଅଛି ଛନ୍ଦି ଭକତ କରିପାରେ ବନ୍ଦି, ଦୁର୍ଜୟ ଦେହ ମୋର ଶୂନ୍ୟ ଭକତ ଭାବେ ମୁଁ ବନ୍ଧନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗତି କଲେ ଜ୍ଞାନ ହୁଏ ଜୀବନ ପଡ଼ି ମାୟା ମୋହେ ଗୋବିନ୍ଦ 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 ଭକତି କଲେ ଜ୍ଞାନ ହୁଏ ଜୀବନ ପଡ଼େ ମାୟା ମୋହେ ଇଏ ଏଠି ଭକ୍ତିର ଆବଶ୍ୟକତା ଅଛି ଭକ୍ତମାନଙ୍କୁ ଭେଟିବାର ଆବଶ୍ୟକତା ଅଛି କ'ଣ ମିଳିବ ଆମକୁ କେତେ ଜାଣିଲେ ଆମକୁ କିଏ କ'ଣ କହିଲେ ଆମକୁ ଜ୍ଞାନୀ କହିବେ ଗୁଣୀ କହିବେ ସେଥିରୁ କ'ଣ ଅଛି ମୁଁ ତାଙ୍କୁ କେତେ ଉପଲବ୍ଧି କରିପାରିଛି ତାଙ୍କ ପ୍ରେମରେ ତାଙ୍କ ଭାବରେ ମୁଁ କେତେ ମଜିପାରିଛି ସେଇଟା ହେଉଛି ବଡ଼ କଥା ତାଙ୍କ ପ୍ରେମରେ ତାଙ୍କ ଭାବରେ ନ ମଜିବି ତାହେଲେ କେମିତି ହେବ ଆଗ ତାଙ୍କ ପ୍ରେମରେ ତାଙ୍କ ଭାବରେ ଆଗେ ମଜିବାର ଅଛି କିନ୍ତୁ ଏ କଳିଯୁଗରେ ଇଏ ଭାଗବତ ହେଉଛି ଏଭଳି ଏକ ଶାସ୍ତ୍ର ଇଏ ଭାଗବତ ଏଭଳି ଏକ ବାଙ୍ଗମୂର୍ତ୍ତି ଏଠି ସେ ସବୁ ମଜେଇ ଦିଏ ଏ କଳିଯୁଗରେ କର୍ମ କରି ସିଧିଲାଭ କରିବାର କଥା ଗୋଟି ଅଟଇ ଦୁର୍ଲଭ କରିବାର କଥା ଗୋଟି ଅଟଇ ଦୁର୍ଲଭ କରିବାର କଥା ଗୋଟି ଅଟଇ ଦୁର୍ଲଭ କର୍ମ କରିବାକୁ ଗଲେ ଆୟୁ ବଳ ଧନ ସାମର୍ଥ୍ୟ ନଥିଲେ ହୋଇ ନ ପାରେ ସାଧନ ସାମର୍ଥ୍ୟ ନଥିଲେ ହୋଇ ନ ପାରେ ସାଧନ ସାମର୍ଥ୍ୟ ନଥିଲେ ହୋଇ ନ ପାରେ ସାଧନ ଏ କାରଣୁ ଭାଗବତ ସେବାକୁ ଯେ କରି ଭବ ଜଳ ଧୀରୁ ସୁଖେ ହୋଇଯାନ୍ତି ତରି ଭବ ଜଳ ଧୀରୁ ସୁଖେ ହୋଇଯାନ୍ତି ପାରି ଭବ ଜଳ ଧୀରୁ ସୁଖେ ହୋଇଯାନ୍ତି ପାରି ଏ କଳିଯୁଗରେ କର୍ମ ସିଦ୍ଧି ଲାଭ କରିବାର କଥା ଗୋଟିଏ ଅଟଇ ଦୁର୍ଲଭ କର୍ମ କରିବାରକୁ ଗଲେ ଆୟୁ ବଳ ଧନ ଇଏ ଯଦି ନଥିବ ତାହେଲେ ସିଦ୍ଧି ହେଇପାରିବ ନାହିଁ ସେଥିପାଇଁ ଭାଗବତ କହିଛନ୍ତି କ'ଣ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି ଧନ ଅର୍ଜନ କର ଧର୍ମ ଅର୍ଜନ ଧନ ଅର୍ଜନ କଲେ କ'ଣ ହବ ଧନ ଅର୍ଜନ କଲେ ଅନ୍ୟକୁ ତୁମେ ସହଜ କରିପାରିବ ଅନ୍ୟ ଦୁଃଖରେ ପହଞ୍ଚି ପାରିବ ଅନ୍ୟକୁ ଟିକେ ଖାଇବା ପାଇଁ ଦେଇପାରିବ ଅନ୍ୟର ସେବା ଟିକେ କରିପାରିବ ଧନ ମଧ୍ୟ ଅର୍ଜନ କରିବାର ଅଛି କାହିଁକି ନା ଧର୍ମ ଉପାର୍ଜନ କରିବା ପାଇଁ ସେଥିପାଇଁ ଧନ ଅର୍ଜନ କର ଆଉ ଆମ ଶିକ୍ଷାରେ ମଧ୍ୟ ପୂର୍ବାଚାର୍ଯ୍ୟମାନେ ମଧ୍ୟ ଆମକୁ ଶିକ୍ଷା ଦେଇଛନ୍ତି କ'ଣ ଇଏ ଧନରୁ ଯେତିକି ଉପାର୍ଜନ କରୁଛ ସେ ଉପାର୍ଜନରୁ କିଛି ପରିମାଣରେ ମଧ୍ୟ ତୁମେ ଏଇ ଭଗବତ ଚିନ୍ତନ ପାଇଁ ତୀର୍ଥ ସେବା ପାଇଁ ଭଗବତ ସେବା ପାଇଁ ତୁମେ ସମୟ ଦିଅ ଅର୍ଥ ଟିକେ କିଛି ପରିମାଣରେ ଖର୍ଚ୍ଚ କର ବୋଲି ସେ କହୁଛନ୍ତି ସେଥିପାଇଁ ଧର୍ମ ରୂପକ ଧନକୁ ସଞ୍ଚୟ କର ଧନକୁ ଅର୍ଜନ କରି ଧର୍ମକୁ ମଧ୍ୟ ସଞ୍ଚୟ କର ତାପରେ ଭାଗବତ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ପରମ ଶାସ୍ତ୍ର ଆଜି ଶୁକଦେବ କହୁଛନ୍ତି ରାଜା ପରୀକ୍ଷିତଙ୍କୁ ହେ ରାଜା ପରୀକ୍ଷିତ ତୁମେ କ'ଣ ଉପଲବ୍ଧି କରୁଛ କହୁଛନ୍ତି ଗୁରୁଦେବ ମୁଁ ଜାଣିଲି ପରା ଇଏ ଭକତି କଲେ ଜ୍ଞାନ ହୁଏ ଜୀବନ ପଡ଼େ ମାୟା ମୋହେ ଗୋବିନ୍ଦ ଗୋବିନ୍ଦ ପଡ଼ୁଛି ମକରନ୍ଦ ଇଏ ଭକତି କଲେ ଜ୍ଞାନ ହୁଏ ଜୀବନ ପଡ଼େ ମାୟା ମୋହେ ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ ଭକତି କରିବା ଦ୍ୱାରା ହିଁ ଇଏ ଜୀବ ମାୟା ମୋହରେ ପଡ଼ିପାରିବନି ଇଏ ମୋହ ଯେତେ ଆସିଲେ କ'ଣ ହବ ଇଏ ମୋହ କିଛି ତାକୁ ମାନେ ବାଧା ଦେଇପାରିବ ନାହିଁ
ଇଏ ଭାଗବତ ବୋଲି ଇଏ ଆମେ ଯେତେ ଯାହା କଲେ କ'ଣ ହବ? ଇଏ ଭାଗବତ ହେଉଛନ୍ତି ଚାରିଟି ଅକ୍ଷର ଭାଗବତ। ଇଏ ଭା ରହୁଛନ୍ତି ପ୍ରଥମେ ଭାବ, ତମେ ତାଙ୍କ ସହିତ ଭାବ ଲଗାଅ, ତମେ ଭାବ ଲଗାଅ, ଆଉ ତାଙ୍କ ଭାଗବତ ଲଗାଅ। ଭାବ ଲଗାଇବା ପାଇଁ କ'ଣ ଦରକାର ଅଛି? ଗୁରୁ ମାନେ ଭାଗ, ଗର ହେଲା ଗୁରୁ। ତୁମେ ଗୁରୁଙ୍କର ସେବା କର, ଗୁରୁଙ୍କର ଦୀକ୍ଷା ଗ୍ରହଣ କର, ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କର। ଗୋବିନ୍ଦଙ୍କୁ ଆଶ୍ରୟ ନେଉ, ଗୋବିନ୍ଦଙ୍କର ଆଶ୍ରୟ ନିଅ। ଗୁରୁ ଗୋବିନ୍ଦ ଗୋମାତା ଗାୟତ୍ରୀ ଗଙ୍ଗା, ଇଏ ପାଞ୍ଚଟିକୁ ମଧ୍ୟ ଧରିବାକୁ ଚେଷ୍ଟା କର, ନହେଲେ କେମିତି ହବ? ଦେଖନ୍ତୁ କେମିତି କଥା ମୋ ଭାରତବର୍ଷର ଆଚାର୍ଯ୍ୟମାନେ, କେମିତି କଥା ମୋ ଭାରତବର୍ଷର ଗୁରୁମାନେ କେତେ ମହାନ ଥିଲେ। ସିଏ ଆମ ପାଇଁ ସବୁ ସଜେଇ ଦେଇଥିଲେ। ଗୋଟେ ବାପା ଯେମିତି ତା ପୁଅ ପାଇଁ ଯେମିତି ଧନ ସମ୍ପତ୍ତି ରଖିବା ପାଇଁ ଚେଷ୍ଟା କରେ, ଇଏ ଆମକୁ ଜୀବନରୁ ସଂସାରରୁ ଉଦ୍ଧାର ପାଇବା ପାଇଁ, ଆମ ଜୀବନକୁ ବୁଝିବା ପାଇଁ ଭାଗବତ ସିଏ ଲେଖିଦେଇଛନ୍ତି, ଆମ ପାଇଁ ଅନେକ ଶାସ୍ତ୍ର ପୁରାଣ ଲେଖିଦେଇଛନ୍ତି। କହିଲା ବେଳେ ମଧ୍ୟ ମୁଁ ମୋତେ ନିଜେ ଉପଲବ୍ଧି ହେଉଛି ଯେ ବାସ୍ତବରେ କେତେ ବଡ଼ ଆମେ ମହାନ, ଯେ ଆମ ପାଇଁ ସେ କ'ଣ ନ ରଖିଛନ୍ତି। ତେଣୁ ପ୍ରିୟ ସଜ୍ଜନ, ଏଠି ଭାଗବତ ଗୋଟେ କଥା କହୁଛନ୍ତି, କ'ଣ? ସୁଖ ଚରଣେ ଦେଇ ଶିର ଭୁଲେ ପରୀକ୍ଷର ଶୁକଙ୍କ ଚରଣରେ ରାଜା ପରିକିତ, ଶୁକଙ୍କ ଚରଣରେ ଶିର ଦେଇ କହୁଛନ୍ତି, କହିଲେ ମୁଁ ଆଜି କୃତକୃତ ହେଇଯାଉଛି। କି କଥା ଇଏ, କି ଦିବ୍ୟ ବାର୍ତ୍ତା ଇଏ, କି ଜୀବନ ପାଇଁ ତ ଆବଶ୍ୟକତା ଅଛି ନା? ମୋ ଜୀବନ ଆଜି କୃତାର୍ଥ ହେଇଗଲା। ଚରିତ ଶୁଣି ହୋଇଲି କୃତ କୃତ୍ୟ ଗୋବିନ୍ଦ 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 ମହାତ୍ମା ଅନନ୍ତର ବାଣୀ ଆତ୍ମା ପବିତ୍ର କଲି ଶୁଣି ଗୋବିନ୍ଦ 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 ମଧୁ ବଳୁଛି ମହରଙ୍ଗ। ଇଏ ମହାତ୍ମା ଅନନ୍ତଙ୍କର ବାଣୀ ଶୁଣିବା ପରେ ଆତ୍ମା କ'ଣ ହୁଏ ନା? ପବିତ୍ର ହେଇଯାଏ। ଆମ ଜୀବନକୁ ଆମେ ପବିତ୍ର କରିବାର ଆବଶ୍ୟକତା ଅଛି। ଆମେ ନିଜେ ନିଜକୁ ପବିତ୍ର କଲେ, ଆମେ ନିଜେ ନିଜକୁ ତାଙ୍କ କଥା ଶୁଣିଲେ, ଏ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ପବିତ୍ର ହେଇଯାଏ। ତେଣୁ ସେ ମୋର ପ୍ରତିଟି ପବିତ୍ର ଶ୍ରୋତାମାନଙ୍କୁ ଏ ସେବକ ପ୍ରଣାମ ନିବେଦନ କରିବା ପରେ ଆଜିର କଥାକୁ ସାଙ୍ଗ କରୁଛି। ପୁଣି ଆସନ୍ତାକାଲି ସକାଳ 6 ଘଟିକାରେ ଭାବରେ ଭାଗବତ ଶ୍ରବଣ କରିବା। ସେତେବେଳେ ପର୍ଯ୍ୟନ୍ତ ଆମ ପରିବାରକୁ, ଆମ ଜୀବନକୁ ହସେଇବା ପାଇଁ, ଆମ ଜୀବନକୁ ଆନନ୍ଦରେ ନେବା ପାଇଁ ଆମେ କ'ଣ କରିବା? ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ରାଧେ ଗୋବିନ୍ଦ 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 ବୋଲି ସଦା ଡାକରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ।